ମୁଁ ତ୍ରିନାଥ ପଟ୍ଟନାୟକ ଗାନ୍ଧୀନଗର କୋରାପୁଟରୁ କହୁଛି। ମୁଁ ଆଜି ଆପଣଙ୍କ ସମ୍ମୁଖରେ ଏକ ସୁନ୍ଦର ବିଷୟ ଉପସ୍ଥାପନ କରିବାକୁ ଯାଉଛି, ଯାହାକି ମୋ ଜୀବନରେ ଆସିଥିଲା ନୂତନ ଅନୁଭୂତି, ନୂତନ ଚିନ୍ତନ। ସେ ଥିଲା ମୋର ପ୍ରୀତିର ଫୁଲ ବା ବାସର ରାତି, ଯାହା ମୋ ଜୀବନକୁ ମଧୁରତାରେ ଭରି ଦେଇଥିଲା, ଯାହାକି ମୁଁ ଆପଣଙ୍କୁ କହିବାକୁ ଯାଉଛି। ଆପଣ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ହେବେ। ସେଦିନ ଥିଲା ଘନଶ୍ୟାମର ବାହାଘର। କିଛି ସମୟ ପରେ ବାହାଘର ସରି ଆସୁଥାଏ, ରିସେପ୍ସନ୍ର କାର୍ଯ୍ୟ ଆରମ୍ଭ ହୋଇଯାଇଥାଏ। ଆଖି ପିତୁଳାକେ ବାହାରକୁ ଆସି ଦେଖିଲା ମାତ୍ରେ ଗୋଟିଏ ଦୁଇଟି ଲୋକର ଦେଖା, ତା ଛଡ଼ା ସବୁ ଲୋକ ବିଦାୟ ନେଇ ସାରିଲାଣି। ଏପଟେ ଅନ୍ୟ ପକ୍ଷରୁ ଭିତର ଆଡ଼ୁ ଲୋକର ଆସି ସାରିଲାଣି। ଘନଶ୍ୟାମ କୁଆଡ଼େ ଗଲ, ଭିତରକୁ ଆସ। ଘନଶ୍ୟାମର ଭାଉଜ ଏପରିକି କିଛି ସମ୍ପର୍କୀୟ ଲୋକ ଘନଶ୍ୟାମକୁ ଡାକରା ଦେଉଥିବାର ଭିତରୁ ବାର୍ତ୍ତା ଆସିଲାଣି। ଘନଶ୍ୟାମ ଏହିଭଳି ବାର୍ତ୍ତା ଶୁଣି ଘରର ଭିତର ଅଳିକୁ ଯିବାକୁ ବାହାରି ପଡ଼ିଲେଣି। ଅନ୍ୟପକ୍ଷରେ ମୀନାକ୍ଷୀ, ଯିଏକି ଯାହାର ବାହାଘର ଠିକ୍ ହୋଇଯାଇଥାଏ ଘନଶ୍ୟାମଙ୍କ ସହ, ତାଙ୍କ ସହିତ ଥାନ୍ତି ତାଙ୍କ ବାନ୍ଧବୀ, ଏପରିକି କିଛି ସମ୍ପର୍କୀୟ ଲୋକ ମୀନାକ୍ଷୀଙ୍କୁ ବିଭିନ୍ନ ମଜା ଠଟ୍ଟା କରୁଥାନ୍ତି। କିନ୍ତୁ ମୀନାକ୍ଷୀଙ୍କ କଣ୍ଠରୁ ସୁରିଲା ଆବାଜ ଆସୁଥିବାର ସମ୍ଭାବନା ବହୁତ କମ୍ ହେଉଥିଲା। ସେ ଚୁପଚାପ ଶୁଣୁଥାନ୍ତି, କଥାକୁ ଶୁଣୁଥାନ୍ତି ସିନା କୌଣସି ଉତ୍ତର ଦେଉନଥାନ୍ତି। ସେ ଭାବୁଥାନ୍ତି ସେ ପୁରୁଣା ଅତୀତ ଯାହାକି ତାଙ୍କ ସମ୍ପର୍କକୁ ଦ୍ୱିଗୁଣିତ କରିଥିଲା, ସେ ଅତୀତର ସମ୍ପର୍କ, ଅତୀତର ସେ ମଧୁର ଅନୁଭୂତି, ଯିଏକି ଥିଲା ତାଙ୍କ ପ୍ରେମର ବାସନା। ଶ୍ରୀକୃଷ୍ଣଙ୍କୁ ସେ ଭଲ ପାଇ ବସୁଥିଲେ। ଯେତେବେଳେ ସେ ପ୍ରଥମ ବର୍ଷ ଇଗ୍ନୋର ଅଧ୍ୟାପନା କରୁଥାନ୍ତି ବିଏରେ, ସେତେବେଳେ ସେ ତାଙ୍କ ପ୍ରେମ ଜାଲରେ ପଡ଼ିଯାଇଥିଲେ। ପ୍ରେମ ଜାଲର ଦୃଶ୍ୟ ଏହିଭଳି ଥିଲା ଯେ ମୀନାକ୍ଷୀ ଶ୍ରୀକୃଷ୍ଣ, ଯିଏକି ପ୍ରେମର ଚରିତ୍ର, ଶ୍ରୀକୃଷ୍ଣଙ୍କର କବିତା ମାଧ୍ୟମରେ, ଶ୍ରୀକୃଷ୍ଣଙ୍କ କବିତା ଏବଂ ଚାତୁରତାର ମାଧ୍ୟମରେ ମୀନାକ୍ଷୀ ତାଙ୍କୁ ଭଲ ପାଇ ବସିଥିଲେ। ସେ ପ୍ରେମର ଅନୁଭୂତି ଅସଂଖ୍ୟ ମାତ୍ରାରେ ବଢ଼ିଯାଇଥିଲା, ଯାହାକି ସେ ବର୍ତ୍ତମାନ ଭୁଲି ପାରୁନାହାନ୍ତି। ସେ ତାଙ୍କୁ ଭଲ ପାଇ ବସିଥିଲେ କବିତା ମାଧ୍ୟମରେ। ଅନେକ ଧନ୍ୟବାଦର ପତ୍ର ମଧ୍ୟ ସେ ତାଙ୍କୁ ପଠାଉଥିଲେ। ଧନ୍ୟବାଦର ପତ୍ର ପାଇବା କ୍ଷଣି ଶ୍ରୀକୃଷ୍ଣ ତାଙ୍କୁ ଭଲ ପାଇ ବସିଥିଲେ। ତାଙ୍କୁ କହିଥିଲେ, ତୁମେ ଅନୁଭୂତିରେ, ଭାବନାରେ ସେ କହିଥିଲେ, ମୁଁ ତୁମକୁ ଭଲ ପାଏ, ତୁମକୁ ଦେଖିନି, କିନ୍ତୁ ମୁଁ ଭାବୁଛି ତୁମେ ନିଶ୍ଚୟ ସୁନ୍ଦର ହୋଇଥିବ, ତୁମର ହୃଦୟ ବହୁତ ସୁନ୍ଦର, ତୁମର ଧନ୍ୟବାଦର ବାର୍ତ୍ତାରେ ଜଣାପଡ଼ୁଛି ତୁମେ କୋଟି ଜନ୍ମର ମୋର ପୁଣ୍ୟର ଫଳ, ଯାହାକି ମୁଁ ତୁମକୁ ପାଇବି ମୁଁ ଆଶା କରୁଛି। କିନ୍ତୁ ପତ୍ରର ଉତ୍ତରରେ ମୀନାକ୍ଷୀ କହୁଥାନ୍ତି, ମୋ ବାପା ମାଆଙ୍କ ଅନୁମତିରେ ମୁଁ କୌଣସି କାର୍ଯ୍ୟ କରିନି କିମ୍ବା କରିବାକୁ ଯିବିନି, କିନ୍ତୁ ମୋ ବାପା ମାଆଙ୍କ ଅନୁମତି ପ୍ରଥମ ମୁଁ ନେବି ଏବଂ ମୁଁ ମଧ୍ୟ ତୁମକୁ ଭଲ ପାଉଛି। ଭଲ ପାଇବାର ଅଭିପ୍ରାୟ ତୁମେ ମୋତେ ପୂର୍ବରୁ ଜଣାଇ ସାରିଲଣି, କିନ୍ତୁ ମୁଁ ତା ପୂର୍ବରୁ ମଧ୍ୟ ବହୁତ ଥର ତୁମକୁ କହିବି ଭାବୁଛି, କିନ୍ତୁ କିଛି କହୁନଥାଏ ଦେଖି। କିନ୍ତୁ ଏହିଭଳି ମୁହୂର୍ତ୍ତରେ ମୀନାକ୍ଷୀ କିପରି ସେ ପୁରୁଣା ଅତୀତକୁ ଭୁଲି ପାଇପାରିବେ? ଏପଟେ ସମ୍ପର୍କ ଯୋଡ଼ି ଦିଆଯାଉଥାଏ ଘନଶ୍ୟାମଙ୍କ ସହ। ଘନଶ୍ୟାମଙ୍କ ନାଁ କେବେ ସେ ଜାଣିଥାନ୍ତି, ଘନଶ୍ୟାମ ନାଁ ସେ କେବେ କଥା ହୋଇଛନ୍ତି, କିନ୍ତୁ ତାଙ୍କ ବାପା ଏପରିକି ସାହି ପଡ଼ିଶା ସମ୍ପର୍କୀୟ ଲୋକ ଘନଶ୍ୟାମଙ୍କ ସହ ତାଙ୍କ ବାହାଘର ସ୍ଥିର କରିଦିଅନ୍ତି। ମୀନାକ୍ଷୀ ଭାବୁଥାନ୍ତି ଏହି ନୂତନ ପୁରୁଷକୁ, ଏହି ନୂତନ ପ୍ରେମକୁ ସେ କିପରି ତାଙ୍କ ସହ ଭାବନା କଟେଇ ନେବେ, ତାଙ୍କ ସହ କିପରି ନିଜର ଭାବ ବିନିମୟ କରିନେବେ, ତାଙ୍କୁ ଆଶ୍ଚର୍ଯ୍ୟ କରି ନେଉଛି। ନା କେବେ ଦେଖାଶିଖା, ନା କେବେ କଥାବାର୍ତ୍ତା, ନା କେବେ ଭାବନାର ଆଦାନ ପ୍ରଦାନ। ତଥାପି ମଧ୍ୟ ତାଙ୍କ ବାହାଘରର ଛନ୍ଦି ଦିଆଯାଏ ଏହି ଘନଶ୍ୟାମଙ୍କ ସହ। ଠିକ୍ ଏହି ମୁହୂର୍ତ୍ତରେ ମୀନାକ୍ଷୀକୁ ସେଇ ଚଉଠି ରାତି କେନ୍ଦ୍ରକୁ ନିଆଯାଏ। ଚଉଠି ରାତିରେ ଯେଉଁଠିକି ଥାଆନ୍ତି ତାଙ୍କର କିଛି ସମ୍ପର୍କୀୟ, ଏପରିକି କିଛି ସମୟ ଆଖି ପିଛୁଳାକେ ଦେଖିଲା ମାତ୍ରେ ସମ୍ପର୍କୀୟମାନେ ସବୁ ଧୀରେ ଧୀରେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଆନ୍ତି। ସେଇଠି ଥାଆନ୍ତି ମୀନାକ୍ଷୀ ଏବଂ ଘନଶ୍ୟାମ, ତାହାରି ଛଡ଼ା ସବୁ ଶୂନଶାନ। ଘନଶ୍ୟାମକୁ ସେ କିପରି ନିଜର ପ୍ରୀତିର ସେହି ଅତୀତ ସ୍ମୃତିକୁ ତାଙ୍କ ସମ୍ମୁଖରେ ଅଜାଡ଼ି ଦେବେ, କହିବି ଭାବୁଛନ୍ତି କିନ୍ତୁ କହିପାରୁନାହାନ୍ତି। କିପରି କହିବେ? ସେ ତ ହେଉଛନ୍ତି ତାଙ୍କର ନୂତନ ଭାବନାର ପୁରୁଷ, ତାଙ୍କ ସହ କିପରି ବାର୍ତ୍ତାଳାପ କରିବେ? କାଳେ ସେ କ'ଣ ଭାବିବେ? ଏହିଭଳି ପ୍ରଶ୍ନ ଉଙ୍କି ମାରୁଥାଏ ମୀନାକ୍ଷୀଙ୍କ ମନରେ।
ତଥାପି ମଧ୍ୟ କହିବି କହିବି ଭାବି ପଚାରିଛନ୍ତି। ମୁଁ ତୁମକୁ କିଛି କହିବାକୁ ଚାହୁଁଛି ଘନଶ୍ୟାମ, କିଛି ଖରାପ ଭାବିବନି। ଏ ପ୍ରଶ୍ନର ଉତ୍ତରରେ ଘନଶ୍ୟାମ କହୁଛନ୍ତି, ଯାହା ଭାବୁଛ କହିନିଅ, ଆଜିଠୁ ହେଉଛି ମୁଁ ତୁମର ନିଜର। ତୁମେ ମୋ ଜୀବନରେ ଆସି ମୋତେ ଖୁସିରେ ସ୍ମୃତି ମୋ ହୃଦୟରେ ଯୋଡ଼ି ଦେଇଛ। ମୁଁ ବହୁତ ଖୁସି। ଯାହା କହିବାକୁ ଚାହୁଁଛ ପୁରା ବିନା କୁଣ୍ଠାରେ କହିଚାଲ, ମୁଁ ନିଶ୍ଚୟ ପୂରଣ କରିବି ବୋଲି ଭାବୁଛି। ଏହିଭଳି କହିଲା ମାତ୍ରେ ମୀନାକ୍ଷୀ ଗଳଗଳ କଣ୍ଠରେ କହିନିଅନ୍ତି, ମୁଁ ଅତୀତରେ ଜଣକୁ ଭଲ ପାଉଥିଲି। ତାଙ୍କୁ ମୁଁ ଆଜି ମୋ ବିବାହକୁ ନିମନ୍ତ୍ରଣ କରିପାରି ନାହିଁ। ତଥାପି ମଧ୍ୟ ମୁଁ ସେ ଅଭୁଲା ସ୍ମୃତି ମୋର ହୃଦୟରେ ଭରି ରହିଛି। ମୁଁ କିପରି ତାଙ୍କୁ ଭୁଲି ବି ଭାବିପାରୁନାହିଁ। ଏତିକି କହିବା ମାତ୍ରେ ଘନଶ୍ୟାମ କହିନିଅନ୍ତି, ମୁଁ ତୁମର ହେଉଛି ସେ ଅତୀତ ପ୍ରେମିକ, ଯାହାକି ଶ୍ରୀକୃଷ୍ଣ ମୋର ସେଇ ନାଁ। ମୁଁ ହେଉଛି ତୁମର ସେ ଶ୍ରୀକୃଷ୍ଣ, ମୁଁ ହିଁ ଘନଶ୍ୟାମ। ଏହିସବୁ ଜିନିଷ ଶୁଣିଲା ମାତ୍ରେ ସ୍ତବ୍ଧ କରିନେଇଥିଲା କିଛି ସମୟ ପାଇଁ ମୀନାକ୍ଷୀଙ୍କ ପାଇଁ। ମୀନାକ୍ଷୀ ଏହି କଥା ଶୁଣିଲା ମାତ୍ରେ ଆଶ୍ଚର୍ଯ୍ୟ ହୋଇ ନିଅନ୍ତି ଏବଂ ତାଙ୍କୁ ଦୁଷ୍ଟ ବୋଲି, ତୁମେ ବହୁତ ଦୁଷ୍ଟ, ତୁମେ ମୋତେ ଆଶ୍ଚର୍ଯ୍ୟ କରିନେଲ। ସତରେ ବାସ୍ତବରେ ମୁଁ ବିଶ୍ୱାସ କରିପାରୁନାହିଁ। କିନ୍ତୁ ପରୋକ୍ଷରେ ଘନଶ୍ୟାମ କହିନିଅନ୍ତି, ମୁଁ ହିଁ ତୁମର ସେଇ ପ୍ରେମିକ ଶ୍ରୀକୃଷ୍ଣ। ମୁଁ ଏତେ ଦିନ ପର୍ଯ୍ୟନ୍ତ ପ୍ରେମକୁ ସାଇତି ରଖିଥିଲି ଏଇଥିପାଇଁ ଯେ ତୁମେ ତୁମ ବାପା ମାଆଙ୍କ ଅନୁମତି ବିନା କୌଣସି କାର୍ଯ୍ୟ କେବେ କରିନାହଁ। ସେଇଥିପାଇଁ ବାପା ମାଆଙ୍କ ଅନୁମତି ହେଲେ ତୁମର ଯେତେବେଳେ ବିବାହ ସ୍ଥିର କରି ନିଆଯିବ, ସେତେବେଳେ ମୁଁ ସବୁ ଜିନିଷ ତୁମକୁ ଉପହାର ଦେଇନେବି। ଯାହାକି ଏହା ହିଁ ମୋ ପାଇଁ ଥିଲା ତୁମ ପାଇଁ ଗୋଟେ ଆଶ୍ଚର୍ଯ୍ୟଜନକ ଉପହାର, ସରପ୍ରାଇଜ୍ ଗିଫ୍ଟ। ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ମୁଁ ଆଜି ହେଉଛି ଏ ଅପୂର୍ବ ମିଳନ, ଯାହାକି ଦୁଇ ହୃଦୟକୁ ମିଳନର ସମ୍ଭାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହାକି ଦୁଇ ମନକୁ, ଦୁଇ ହୃଦୟକୁ, ଦୁଇ ପ୍ରାଣୀକୁ ଜୀବିତ କରି ରଖିଛି। ଚାଲ ଆଜିଠୁ ଆମର ପ୍ରେମର ରାତ୍ରି, ଏପରିକି ସେହି ଅଭୁଲା ସ୍ମୃତି ନୂତନତ୍ୱ ଆମ ଜୀବନରେ ଆଣିଦେଉ। ଏହିଭଳି ମାଧ୍ୟମରେ, ଏହି କାହାଣୀ ମାଧ୍ୟମରେ ସମସ୍ତଙ୍କୁ ନିଶ୍ଚିତ ଖୁସି କରୁଥିବ। ଏହିଭଳି ଅଦ୍ଭୁତ ପୁରୁଣା ସ୍ମୃତି କାହାରିକୁ ବି ଆମଠାରୁ ମଧ୍ୟ ବଳି ପ୍ରେମମୟ ଏପରିକି ଯାତ୍ରା ସୃଷ୍ଟି କରିନେବ ବୋଲି ଆଶା ରହୁଛି। ଧନ୍ୟବାଦ।